ହ୍ୟାଲୋ ଏଭ୍ରିୱାନ୍, ଆଜି ଆମ ଘର ପାଖରେ ଜଣେ ନଣନ୍ଦଙ୍କର ମ୍ୟାରେଜ୍ ଥିଲା। ତ ସକାଳୁ ସକାଳୁ ଯାଇ ତାଙ୍କୁ ମଙ୍ଗୁଳି ଦେଇଥିଲୁ। ଦେନ୍ ଆସି ଯାଇଥିଲେ ଲିଜା। ଲିଜାଙ୍କୁ ଟିକେ ମେକଅପ୍ କରିଦେଇଥିଲି। ଲିଜା ତ ରେଡି ହେଇକି ବାହାରି ଯାଇଥିଲେ ମ୍ୟାରେଜ୍ ପାଇଁକା। ଦେନ୍ ମୁଁ ହେଇଯାଇଥିଲି ରେଡି ଆଉ ଆଙ୍କୁ ୱେଟ୍ କରିଥିଲି, ଅଫିସରୁ ଆସିଲେ ଆମେ ବାହାରିକି ଯିବୁ ବୋଲି। ତା ଭିତରେ ଇଏ ଅଫିସରୁ ପଳେଇ ଆସିଥିଲେ। ଆମେ ବାହାରି ଯାଇଥିଲୁ ମନ୍ଦିରକୁ, ଯୋଉଠି ତାଙ୍କର ମ୍ୟାରେଜ୍ ହେଉଛି। ପହଞ୍ଚିଲା ପରେ ମ୍ୟାରେଜ୍ ତ ଅଲରେଡି ଷ୍ଟାର୍ଟ ହେଇଯାଇଥିଲା। ଆମ କନ୍ୟାରାଣୀ ପିନ୍ଧୁଥିଲେ ସିନ୍ଦୁର। ତ କିଛି ଟାଇମ୍ ବାହାଘର ଦେଖି ସାରିଲା ପରେ ଚାଲିଥିଲା ଆମର ବହୁତ ସାରା କଥାବାର୍ତ୍ତା। ଏଇଠି ଚୁଇଁ, ଗୁଗୁଲ, ଆମେ ସମସ୍ତେ ବସିକି ଗପୁଛୁ। ତା ଭିତରେ ମୁଁ ବରକନ୍ୟାଙ୍କୁ ଯାଇକି ଟିକେ ଆଶୀର୍ବାଦ କରିଦେଇକି ପଳେଇ ଆସିଥିଲି ଆଉ ଖାଇ ଦେଇଥିଲୁ କିଛି କ୍ଷୀରି। ମୋର ଜଣେ ନଣନ୍ଦଙ୍କ ଘର ସେଇ ମନ୍ଦିର ପାଖରେ, ସୋ ନାନୀ ଆସିଥିଲେ, ତାଙ୍କୁ ଟିକେ କ୍ଷୀରି ଖୁଆଇ ଦେଇକି ସମସ୍ତଙ୍କୁ ଟାଟା କରିକି ବାହାରି ଯାଇଥିଲୁ ଆମେ ମାର୍କେଟ। ମୋର ମାର୍କେଟରେ ଟିକେ କାମ ଥିଲା। ତ ପ୍ରଥମେ ଯାଇକି ପହଞ୍ଚି ଯାଇଥିଲୁ ଶାଢ଼ୀ ଦୋକାନରେ। କିଛି ଶାଢ଼ୀ କିଣି ସାରିବା ପରେ ଝିଅ ପାଇଁ କିଛି ପଇଡ଼ କିଣି ନେଇଥିଲୁ। ଦେନ୍ ମୋର ନଜର ପଡ଼ିଥିଲା ଗୁପଚୁପ୍ ଷ୍ଟଲ୍ ଉପରେ। ତ ଗୋଟେ ଟେଷ୍ଟି ବାଲା ଗୁପଚୁପ୍ ଖାଇସାରିବା ପରେ ଘରକୁ ଆମେ ମାନେ ରିଟର୍ନ କରିଥିଲୁ। ଆଜିର ଭିଡ଼ିଓ ଏ ପର୍ଯ୍ୟନ୍ତ ରହିଲି। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।